ମହାଶୟ ମହାଶୟା, ସାଦର ପ୍ରଣାମ। ଏହି ନିବେଦନ ପତ୍ରଟି ଆମ ବ୍ଲକର ସମସ୍ତ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଉଥିବା ଛାତ୍ରାଭିଭାବକମାନଙ୍କ ଗୋଚରାର୍ଥେ କିଛି ନିବେଦନ କରୁଅଛୁ। ସର୍ବପ୍ରଥମେ ଆପଣମାନଙ୍କୁ ନିବେଦନ କରିବା ପୂର୍ବରୁ ଆଶା କରିବୁ, ଆପଣ ଓ ଆପଣଙ୍କ ପରିବାର ବର୍ଗ କରୋନା ମହାମାରୀ କବଳରୁ ମୁକ୍ତ ଥିବେ, ମାସ୍କ ବ୍ୟବହାର କରୁଥିବେ, ସାମାଜିକ ଦୂରତା ରକ୍ଷା କରୁଥିବେ, ସୁଷମ ଖାଦ୍ୟ ସହିତ ନିୟମିତ ଦେହ ଓ ମନକୁ ସୁସ୍ଥ ରଖିବା ପାଇଁ ନିଶ୍ଚିତ ବ୍ୟାୟାମ କରୁଥିବେ। ସାରା ବିଶ୍ୱ କରୋନା ମହାମାରୀର ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଜୀବନକୁ ରକ୍ଷା କରିବାକୁ ଯାଇ ଲକ୍ଷ ଲକ୍ଷ ଲୋକ ଜୀବିକା ହରାଇଛନ୍ତି, ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଲକଡାଉନ୍ ଓ ସଟ୍ଡାଉନ୍ ପରି ଜୁଲମ ମଧ୍ୟରେ ପ୍ରାୟ ସମସ୍ତଙ୍କର ଆର୍ଥିକ ସ୍ଥିତି ଦୟନୀୟ ହୋଇପଡ଼ିଛି, ଯେଉଁଥିପାଇଁ ଆପଣମାନେ ମଧ୍ୟ ଆର୍ଥିକ ଭାବରେ ପ୍ରଭାବିତ ହୋଇଛନ୍ତି। ଆଗକୁ କିପରି ସଂସାର ଚଳାଇବେ, ଭାବୁ ଭାବୁ ରାତି ପାହିଯାଉଛି, ଯାହା ସହଜରେ ଅନୁମେୟ। ତେଲ ଲୁଣ କିଣୁ କିଣୁ ଯେତେବେଳେ ପଇସା ଶେଷ, ସେତେବେଳେ ନିଜ ଘରର ପିଲାମାନଙ୍କର ପାଠପଢ଼ା କଥା, ପିଲାଟି ପଢ଼ୁଥିବା ବିଦ୍ୟାଳୟ କଥା, ଯାହା ସମ୍ପୂର୍ଣ୍ଣ ଆପଣଙ୍କ ଦରମାରେ ଚାଲେ, ଏହି ବିପର୍ଯ୍ୟୟ ସମୟରେ ପାଶୋରି ଯାଇଛନ୍ତି। ଏଇଠି ହୃଦୟରୁ ଟିକେ ଭାବିବା ପାଇଁ ନିବେଦନ କରୁଅଛୁ। ଘର ଭଡ଼ା ଦୀର୍ଘ ଦିନ ହେବ ଦେଇ ନପାରି ଆପଣଙ୍କ ପିଲାର ପ୍ରିୟ ବିଦ୍ୟାଳୟଟି ଠିକ୍ ସମୟ ଆସିବା ବେଳକୁ ସେଠାରେ ଥିବ ତ? କମ୍ ଦରମାରେ ଶିକ୍ଷାଦାନ କରୁଥିବା ଏହି ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀ, ଯିଏ ଆପଣଙ୍କ ପିଲା କାନ୍ଦୁଥିବା ବେଳେ ନିଜ ପିଲା ପରି କାଖେଇ କୋଳେଇ ପିତାମାତାର ଅଭିନୟ କରି ପାଠ ପଢ଼ାଇଛନ୍ତି, ସେମାନେ ଦରମା ନ ପାଇ ଦୀର୍ଘ 11 ମାସ ସେମାନେ ଓ ସେମାନଙ୍କ ପରିବାର କିପରି ଚଳୁଥିବ? ସେମାନଙ୍କର କୁନି ପିଲା ଚକୋଲେଟ୍ ପାଇଁ ଅଳି କରୁଥିଲେ ତାକୁ ଚକୋଲେଟ୍ କିଣିଦେଇ ପାରୁଥିବେ ତ? ଯିଏ ମୋ ପିଲାର ମଳମୂତ୍ର ସ୍କୁଲରେ ପୋଛି ପରିଷ୍କାର ପରିଚ୍ଛନ୍ନ କରି କୋଳେଇ କାଖେଇ ଅକ୍ଷର ଶିଖାଇଛନ୍ତି, ରାଇମ୍ସ ଶିଖାଇଛନ୍ତି, ଦରମା ନ ପାଇ କିପରି ସେମାନଙ୍କ ପରିବାର ଚଳୁଥିବ, ଟିକିଏ ଭାବିବା ପାଇଁ ନିବେଦନ ରଖୁଛୁ। କରୋନା ମହାମାରୀର କରାଳ କାୟା ପ୍ରାୟ ଅପସରି ଗଲାଣି। ଆପଣମାନେ ଆପଣମାନଙ୍କର ବ୍ୟବସାୟ କାର୍ଯ୍ୟକ୍ରମ ପ୍ରାୟ 8-9 ମାସ ହେବ ଠିକ୍ଠାକ୍ ଚଲେଇଲେଣି। କିଛି କିଛି ଅର୍ଥ ରୋଜଗାର କଲେଣି। ଅବସ୍ଥା ସୁଧୁରି ଗଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ବନ୍ଦ, ପାଠପଢ଼ା ବନ୍ଦ ହୋଇନି। ଅନଲାଇନରେ ଦରମା ନ ପାଇ ହଜାର ହଜାର ଆମର ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନକୁ ବ୍ରତ ମନେ କରି ପଢ଼ାଇ ଆସୁଛନ୍ତି। ଆପଣଙ୍କ ପିଲା ସ୍କୁଲ ନ ଯାଇ ପାଠ ପଢ଼ିଲା, ଆପଣ ରୋଜଗାର କଲେ, କିନ୍ତୁ ମଣିଷ ଗଢ଼ା ସେଇ କାରଖାନା ଉପରେ ଆପଣଙ୍କର ଶୁଭଦୃଷ୍ଟି ପଡ଼ିଲା ନାହିଁ। ତେଣୁ ନିବେଦନ କରିବୁ, ତୁରନ୍ତ ଆପଣଙ୍କ ପିଲା ପଢ଼ୁଥିବା ବିଦ୍ୟାଳୟକୁ ଯାଆନ୍ତୁ, କିଛି ଦରମା ନିଶ୍ଚୟ ଦିଅନ୍ତୁ। ଭାବିବେ ନାହିଁ ଏଥିରେ ଆପଣଙ୍କର କ୍ଷତି ହେଇଗଲା, ବରଂ ଲାଭ ହିଁ ଲାଭ। ଏହି ବିଦ୍ୟାଳୟ ଗୁଡ଼ିକ ଆଗାମୀ ଦିନରେ ଶିକ୍ଷା ପ୍ରଦାନର ମାଇଲ ଖୁଣ୍ଟ ହେବ, ଏଥିରେ ଦ୍ୱିମତ ନାହିଁ। କାରଣ ସରକାରୀ ବିଦ୍ୟାଳୟର ଅବସ୍ଥା, ସେଠାରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପାଠ ପଢ଼ାଇବା ପ୍ରତି ଆନ୍ତରିକତା କେତେ ଅଛି, ଆପଣମାନଙ୍କୁ ଅଛପା ନାହିଁ। ସେଇଥିପାଇଁ ତ ଯାବତୀୟ ସରକାରୀ ପ୍ରଲୋଭନକୁ ପଛରେ ପକାଇ ଆପଣଙ୍କ ପିଲାକୁ ଆମ ବିଦ୍ୟାଳୟରେ ପଢ଼ିବା ପାଇଁ ନାମ ଲେଖାଇଛନ୍ତି। ସର୍ବଶେଷରେ ନିବେଦନ କରିବୁ, ଆଜି ନୁହେଁ କାଲି ବିଦ୍ୟାଳୟ ଖୋଲିଯିବ। ଆର୍ଥିକ ଦୁର୍ଗତିରେ ପେଶି ହୋଇ ହୁଏତ ଆପଣଙ୍କ ପିଲାର ପ୍ରିୟ ଗୁରୁଜୀ ଓ ଗୁରୁମା ବଞ୍ଚିବା ପାଇଁ ଅନ୍ୟ ପନ୍ଥା ଗ୍ରହଣ କରି ନେଇଥିବେ। ଆପଣ ସେତେବେଳେ ଦୁଃଖ କରିବେ, ଭାବିବେ, ଯଦି କରୋନା ମହାମାରୀ ସମୟରେ ଆମେ ତ ଯାହା ହେଲେ ଚଳୁଥିଲୁ, କିଛି ଦରମା ପ୍ରଦାନ କରିଥିଲେ ହୁଏତ ଆମ ପିଲାମାନଙ୍କର ପ୍ରିୟ ଗୁରୁଜୀ ଓ ଗୁରୁମା ଓ ତାର ପ୍ରିୟ ବିଦ୍ୟାଳୟକୁ ହରାଇବାକୁ ପଡ଼ିନଥାନ୍ତା। ତେଣୁ ନିର୍ଣ୍ଣୟ ନେବା ଆପଣଙ୍କ ଉପରେ ଛାଡ଼ିଲୁ। ନିବେଦନ ରଖିଲୁ, ଦରମା ଓ ବକେୟା ଦେଇ ଶିକ୍ଷା ପ୍ରଦାନର ସ୍ତମ୍ଭ ସାଜିଥିବା ଘରୋଇ ବିଦ୍ୟାଳୟଗୁଡ଼ିକୁ ରକ୍ଷା କରନ୍ତୁ। ନଚେତ୍ ଜାତୀୟ ଶିକ୍ଷାନୀତି 2020ର ନିୟମାବଳୀ ଅନୁଯାୟୀ ବହୁ ସରକାରୀ ବିଦ୍ୟାଳୟ ଉଠିଯିବାର ନୀଳନକ୍ସା ଚାଲିଥିବା ବେଳେ ଘରୋଇ ବିଦ୍ୟାଳୟ ଯେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଆଶାଭରସାର ସ୍ଥଳ ସାଜିବ, ଏହାକୁ ଭୁଲିଯିବା ଉଚିତ ନୁହେଁ। ତେଣୁ ଆମେ ଆପଣଙ୍କୁ ଶେଷରେ ନିବେଦନ କରୁଅଛୁ, ଆମକୁ ସହଯୋଗ କରନ୍ତୁ। ଶିକ୍ଷା ସଭ୍ୟତାକୁ ବଞ୍ଚାଇବା କ୍ଷେତ୍ରରେ ହାତ ନ ଛାଡ଼ି ମନରେ ଦ୍ୱିଧା ନ ରଖି ଆଗେଇ ଆସନ୍ତୁ। ନମସ୍କାର।